ଆପଣମାନେ ଜାଣିଛନ୍ତି ମୋ ପ୍ରିୟାଟି କିଏ? ତ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଷ୍ଟୋରିଟି ଶୁଣିବା ପାଇଁ ପଡ଼ିବ। ଦିନକର ଘଟଣା, ମୁଁ ବାଦାମବାଡ଼ି ବସଷ୍ଟାଣ୍ଡରୁ ମୁଁ ଦେଖିନଥାଏ ସେ ଝିଅଟି ମୋତେ ଡୋର ବାଟେ ଏମିତି ଚାହିଁଛି ଯେମିତିକି ମୁଁ ତା'ର ଅତି ନିଜର। ଅନ୍ୟ ସାଙ୍ଗଟି କହିଲା, ଆରେ ଦେଖ ସେ ଝିଅଟି କେମିତି ତୋତେ ଚାତକ ଭଳି ଚାହିଁ ରହିଛି। ମୁଁ କହିଲି, ହେ ଚାଲ, ମିଛ କହନା ମୋତେ। ସେ କହିଲା, ଆରେ ନାଇଁ ରେ, ଦେଖ ତୋତେ କେମିତି ସେ ଚାହୁଁଛି। ମନ ସ୍ଥିର କଲି ଦେଖିଦେବା, କାଳେ ସତ ହେଇଥିବ। ମୁଁ ଅନେଇଲା ବେଳକୁ ସେ ମୋତେ ତା'ର ନୀଳ ନୀଳ ସେଇ ଦୁଇ ନୟନରେ ମୋତେ ସେମିତି ଅନେଇଛି ଯେମିତି ସେ ମୋତେ ଆଗରୁ ଜାଣିଛି। ସେ ତଳକୁ ମୁହଁ କରିଦେଲା। ବାସ୍, ମୁଁ ବସ୍କୁ ଚଢ଼ିଲି। ମୋ ସାଙ୍ଗଟି ତା'ର ଡ୍ରାଇଭର ପଛରେ ବସି ପଡ଼ିଲା। ମୁଁ ବା କ'ଣ କରିବି, କେଉଁଠି ବସିବି? ମୁଁ ବସ୍ ଭିତରେ ପଛକୁ ପଛକୁ ଯାଉଥାଏ। ସେ ଝିଅଟି ଗୋଟେ ସିଟ୍ ରଖିଥିଲା। ମୁଁ ବା ତାକୁ କାହିଁ ପଚାରିବି, ମୁଁ ତାକୁ କିଛି କହିଲିନି ଆଉ ସେଇ ସିଟ୍ ପାଖରେ ଠିଆ ହେଇକି ରହିଲି। କିଛି ସମୟ ଗଲା ପରେ ସେ ଝିଅଟି ମୋତେ କହିଲା, ଆପଣ ଏଇଠି ବସନ୍ତୁ। ମୁଁ ସେ ଝିଅ ପାଖରେ ବସିଗଲି। କିଛି ବାଟ ବସ୍ ଗଲା ପରେ ସେ ମୋତେ କହିଲା, ତମେ କେଉଁଠିକି ଯିବ? ମୁଁ କହିଲି, ଜାରକା ଯିବି। ସେ କହିଲା, ମୁଁ ବା ଜାରକା ଯିବି। ଜାରକା କେଉଁଠିକି ଯିବି? ମୁଁ କହିଲି, ମୋ ଗାଁକୁ ଯିବି। ସେ ସେଠୁ ମୋତେ କହିଲା, ତ ଗାଁକୁ ତ ଯାଆନ୍ତି ନା, ତୁମ ଗାଁଟା କେଉଁଠି, ଗାଁର ନାଁଟା କ'ଣ? ମୁଁ କହିଲି, ତମେ ଆଗେ କୁହ ତମେ କେଉଁଠିକି ଯିବ? ସେ କହିଲା, ମୁଁ ଜାରକାରେ ଓହ୍ଲେଇ କୁଣ୍ଡପାଟଣା ଯିବି। ମୁଁ ଭାବୁଥାଏ, କୁଣ୍ଡପାଟଣା ଯିବ, ଏ ତ ଆମ ଗାଁ ଝିଅ ନୁହେଁ, ତ ଏ କୁଣ୍ଡପାଟଣା କାହା ଘରକୁ ଯିବ? ମୁଁ ସେଠୁ ଆଉ ମୋ ଗାଁ ନାଁ ତାକୁ କହିଲିନି। ସିଏ ମୋତେ ପଚାରିଲା, କୁହ ତୁମ ଗାଁ ନାଁଟି କ'ଣ? ମୁଁ କହିଲି, ତୁମେ ଯେଉଁ କୁଣ୍ଡପାଟଣା ଯିବ ତ କାହା ଘରକୁ ଯିବ? ସେ କହିଲା, ନାନୀଙ୍କ ପାଖକୁ ଯାଉଛି। କେଉଁ ସାହି ତୁମ ନାନୀ ଘର? ସେ କହିଲା, ନାଇଁ ମୁଁ କାହିଁ କହିବି, ମୁଁ ତୁମକୁ କହିବି, ତୁମେ ତ କହୁନା ନା ତୁମ ଗାଁ ନାଁ କ'ଣ? ମୁଁ କହିଲି, ହଉ ଛାଡ଼, ନ କୁହ। ସେଠୁ ସିଏ ମୁହଁ ଟିକେ ଶୁଖେଇ ଦେଲା, ସିଆଡ଼େ ଡୋର ଆଡ଼େ ମୁହଁ କରି ବସିଲା। କିଛି ସମୟ ଗଲା ପରେ ସେ ମୋତେ କହିଲା, ଏ କୁହ ନା, ହଁ କେଉଁ ଗାଁକୁ ଯାଉଛ, ତୁମ ଗାଁ ନାଁ କ'ଣ? ତୁମେ ତ କହିଲ ଯେ ମୁଁ ଜାରକାରେ ଓହ୍ଲେଇବି, ମୁଁ ତ କହିଲି ମୁଁ ଜାରକାରେ ଓହ୍ଲେଇବି ଆଉ ଏଇ ଗାଁକୁ ଯିବି, ତ ତୁମେ ତୁମ ଗାଁ ନାଁ କାହିଁ କହୁନ? ଚିଟିଂ କରୁଛ ମୋ ସହିତ, ଚିଟର ଚିଟର। ମୋତେ ଏମିତି କହୁଥାଏ। ମୁଁ ମନେ ମନେ ହସୁଥାଏ। ଗାଡ଼ି ଯାଇ ଜାରକା ଛକରେ ରହିଲା। ମୁଁ ବସ୍ରୁ ଓହ୍ଲାଇଲି, ସେ ବି ବସ୍ରୁ ଓହ୍ଲାଇଲା। ତା ପାଖରେ ତା ନାନୀ ପାଖକୁ ଯିବା ପାଇଁ ଗାଡ଼ି ହିଁ ନଥାଏ। ମୋ ପାଖରେ ବାଇକ୍ ଥାଏ। ମୁଁ ତାକୁ କହୁନଥାଏ କି ମୋ ପାଖରେ ବାଇକ୍ ଅଛି ବୋଲି, କି ମୁଁ ଏଇ ଗାଁକୁ ଯିବି, କହୁନଥାଏ। ଆଚ୍ଛା, ତୁମେ ଏଠୁ କେମିତି ଯିବ? ସେ କହିଲା, ନାଇଁ ମୁଁ ମୋ ଭିଣେଇଙ୍କୁ କଲ୍ କରିଥିଲି ଯେ ସେ କହିଲେ ଆସିବେ ବୋଲି, ଆଉ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, କେମିତି ଯିବି ଭାବିପାରୁନି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ମୋ ସାଙ୍ଗରେ ଯିବ କି? ସିଏ ମୋ ମୁହଁକୁ କିଛି ସମୟ ପାଇଁ ଅନେଇ ମୋତେ କହିଲା, ତୁମ ସାଙ୍ଗରେ ମୁଁ କାହିଁ ଯିବି? ତୁମେ ମୋତେ ଯଦି କୁଆଡ଼େ ନେଇକି ପଳେଇଲ ମୁଁ ତୁମ ସାଙ୍ଗରେ ଯିବିନି। ମୁଁ ସେଠୁ ତାକୁ କହିଲି, ତୁମେ ଯେଉଁ ଗାଁକୁ ଯିବ ସେଇ ଗାଁକୁ ମୁଁ ଯିବି। ସେଇ ଗାଁ ମୋ ଜନ୍ମସ୍ଥାନ, ମୁଁ ସେଠାରେ ଛୋଟରୁ ବଡ଼ ହେଇଛି, ମୋ ଗାଁ ବି କୁଣ୍ଡପାଟଣା। ସେଠୁ ସିଏ ମୋତେ କହିଲା, ତ ସେତେବେଳୁ କାହିଁ ମୋତେ କହୁନଥିଲ, କାହିଁ କହୁନଥିଲ କୁହ? ମୁଁ କହିଲି, ଦେଖୁଛି ତୁମେ ରାଗୁଛ କି ରାଗୁନ, କିନ୍ତୁ ତୁମେ ଟିକେ ମୁହଁ ଶୁଖେଇଦେଲ, ତଥାପି ମୋ ସାଥିରେ କଥା ବି ହେଲ। ଆଉ ଆସ, ମୁଁ ତୁମକୁ ନେଇ ତୁମ ନାନୀ ଘରେ ଛାଡ଼ିଦେବି। ସେ ସେଠୁ କହିଲା, ନାଇଁ ନାଇଁ ମୁଁ ତୁମକୁ ଚିହ୍ନିନି ଜାଣିନି, ଆଉ ତୁମେ ଯଦି ମୋତେ କୁଆଡ଼େ ନେଇଯିବ, ଆଉ ମୁଁ ନା ମୁଁ ତୁମ ସାଙ୍ଗରେ ଯିବିନି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ତୁମ ଭିଣେଇକୁ କଲ୍ କର। ସେ ତା ଭିଣେଇ ପାଖକୁ କଲ୍ କଲା, କଥା ହେଇଛି। ମୁଁ କହିଲି, ଫୋନ୍ଟି ମୋତେ ଦିଅ। ମୁଁ ଯେତେବେଳେ କଥା ହେଲି, ସେ ମୋତେ ଚିହ୍ନି ପାଇଲେ ଆଉ କହିଲେ, ତୁ ତାକୁ ନେଇକି ତୋ ସାଥିରେ ଆଏ, ଆଉ ବାଟ ପାଇବନି କାଳେ, ତୁ ତାକୁ ତୋ ସାଥିରେ ନେଇକି ଆଏ। ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନା, ମୁଁ ଯାଇକି ପହଞ୍ଚୁଛି। ସିଏ କଥା ହେଲା, ସେପଟୁ ଆନ୍ସର୍ ତାକୁ ମିଳିଲା, ଠିକ୍ ଅଛି, ତୁ ତା ସାଥିରେ ପଳେଇଆ, ସିଏ ଆମ ଗାଁ ପିଲା। କିଛି ବାଟ ଗଲା ପରେ ବାଟରେ ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ତାକୁ ନେଇ ତା ଭିଣେଇ ଘରେ ଛାଡ଼ିଦେଇ ମନେ ମନେ ମୁଁ ଭାବୁଥାଏ, ଟିକେ ମୋତେ ଡାକନ୍ତେ କି ତାଙ୍କ ଘରକୁ। ଠିକ୍ ସେତିକି ବେଳେ ତା ନାନୀ ଆସି ମୋତେ ଡାକିଲା, ଆଉ ତୁମେ ଘରକୁ ଆସୁନ, ଟିକେ ଚା ପିଇକି ଯିବ। ମୁଁ ଭାବିଲି ଏ ମଉକା ଆଉ ଛାଡ଼ିବିନି, ଆଜି ଏଠି ଫାଇନାଲ୍ କରିଯିବେ। ବାସ୍, ତାଙ୍କ ଘରେ ବସିଲି, ସିଏ ବି ମୋ ପାଖରେ ବସିଲା। ଦୁହେଁ ଦୁହେଁକୁ ଅନାଅନି ହେଉଥାଉ, ମୁଁ ଜାଣିପାରିଲି ସିଏ ବି ମୋତେ ଚାହୁଁଛି। ତା ଆଖିକୁ ମୋ ଆଖି ପୁରା ମିଶି ଯାଉଥାଏ। ମୁଁ ସେଠୁ ତା ନାନୀକୁ ପଚାରିଲି, ଆଚ୍ଛା, ତୁମ ଭଉଣୀଙ୍କର କ'ଣ ବାହାଘର କରିବନି? ସେଠୁ ମୋତେ ଉତ୍ତର ମିଳିଲା, ଭଲ ପୁଅଟିଏ ଯଦି ମିଳନ୍ତା ତାହେଲେ ମୁଁ ତା ସାଥିରେ ବାହାଘର କରିଦିଅନ୍ତି। ମୁଁ କହିଲି, ମୁଁ ଅଛି ନା, ମୁଁ କ'ଣ ଖରାପ ପିଲା? ଏଇ ଗାଁ ପିଲା ମୁଁ, ଏଇ ଗାଁ ପୁଅ, ଛୋଟରୁ ବଡ଼ ହେଇଛି, ମୁଁ କ'ଣ ଖରାପ ପିଲା? ମୋ ସାଥିରେ ତୁମ ଭଉଣୀକୁ ବାହାଘର କରିଦେଉନ। ସେ ହସୁଥାଏ। ତା ନାନୀ ଭାବିଲା, ଭଲ ପିଲା, ଚାକିରି କରିଛି, ଭଲ 2 ପଇସା ରୋଜଗାର ବି କରୁଛି, ଯଦି ଇଏ ଡାଇରେକ୍ଟ କହୁଛି ତାହେଲେ ଆଉ ଡେରି କାହିଁକି? ସେଠୁ ସିଏ ମୋତେ କହିଲେ, ଠିକ୍ ଅଛି, ମୁଁ ତୁମ 2 ଜଣଙ୍କ ବାହାଘର କରିଦେବି। ମୁଁ କହିଲି, ମୁଁ ତାକୁ ବହୁତ ଖୁସିରେ ରଖିବି। ଆଉ ଆଜି ମୁଁ ତାକୁ ଏଇଠି ସମସ୍ତଙ୍କ ଆଗରେ ମୋ ମନର ଭିତରେ ବାହାରୁଥିବା ସେଇ ଗୋଟିଏ ଶବ୍ଦ, ମୁଁ ତୁମକୁ ବହୁତ ଭଲ ପାଏ। I love you my sweetheart, my darling. ତୁମ ପାଇଁ ମୋ ହୃଦୟ ସବୁବେଳେ ଖୋଲା। କେବେ ମୁଁ ତୁମକୁ ଦୁଃଖ, କଷ୍ଟ, ଆଖିରେ ଲୁହ କେବେ ବି ଦେବି ନାହିଁ। ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।